80 ଆଉ 90 ଦଶକରେ ଯେଉଁ ହିରୋମାନେ ଓଡ଼ିଶାବାସୀଙ୍କ ହୃଦୟରେ ରାଜ କରୁଥିଲେ, ସେମାନେ ଗୋଟେ ପରେ ଗୋଟେ ପରଲୋକ ହେଇଗଲେ। ରିସେଣ୍ଟଲି 2 ଦିନ ହେବ ଶ୍ରୀଯୁକ୍ତ ଉତ୍ତମ ମହାନ୍ତି ସେ ବି ଆମକୁ ଛାଡ଼ିକି ପରଲୋକ ହେଇଗଲେ। ଭାବନ୍ତୁ କେତେ ମାନେ ଦୁଃଖର କଥା, ଯାହାକୁ ଆମେ 90 ଦଶକ 80 ଦଶକରେ ଯାହାକୁ ଆମେ ହିରୋ ବୋଲି ଭାବୁଥିଲୁ, ସେମାନେ ଜଣେ ପରେ ଜଣେ ଛାଡ଼ିକି ଚାଲିଗଲେଣି। କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ମାନେ ଯେଉଁଟା କୁହନ୍ତି ପରିବାର ଶୂନ୍ୟ ହୋଇଯାଇଛି। କଥା ଯଦି କୁହନ୍ତି ମିହିର ଦାସ, ଶ୍ରୀଯୁକ୍ତ ମିହିର ଦାସ, ତାପରେ ପରେ ଶ୍ରୀଯୁକ୍ତ ବିଜୟ ମହାନ୍ତି, ଏବେ ରିସେଣ୍ଟଲି ଶ୍ରୀଯୁକ୍ତ ଉତ୍ତମ ମହାନ୍ତି। ତ ସମସ୍ତେ ଜଣକ ପରେ ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ଏବେ ପରଲୋକ ହେଇଗଲେ। ତ ଏବେ ଲାଗୁଛି ଯେମିତି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ପରିବାର ଛେଉଣ୍ଡ ହୋଇଯାଇଛି। 80 ଆଉ 90 ଦଶକରେ ଆମେ ଯାହାକୁ ହିରୋ ବୋଲି ଭାବୁଥିଲେ, ସେମାନେ ନିଜ କାମରେ ନିଜ କଳାକୃତିରେ ଓଡ଼ିଶାବାସୀଙ୍କ ମନ ଜିଣିଥିଲେ ବା ପ୍ରଶଂସା ସାଉଁଟିଥିଲେ। ସେ ମିହିର ଦାସ ହୁଅନ୍ତୁ କି ବିଜୟ ମହାନ୍ତି ହୁଅନ୍ତୁ କି ଉତ୍ତମ ମହାନ୍ତି ହୁଅନ୍ତୁ କି ଅପରାଜିତା ମ୍ୟାଡ଼ାମ୍ ହୁଅନ୍ତୁ, ଯିଏ ବି ହଉ, ସେମାନେ ନିଜ କାମ କରିକି ନିଜର ଗୋଟେ ଫେମ୍ ଗୋଟେ ତିଆରି କରିଥିଲେ। କିନ୍ତୁ ଏବେକା ହିରୋ ଜାଣି ଜାଣିକି କଣ୍ଟ୍ରୋଭର୍ସି ଭିତରେ ପଶୁଛନ୍ତି, କାହିଁକିନା ସେମାନେ ଫେମ୍ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବେକା ହିରୋ ହିରୋ ନୁହନ୍ତି ଆଜ୍ଞା, ସେମାନେ ଥିଲେ ହିରୋ ଯାହାକୁ ଆମେମାନେ ପସନ୍ଦ କରୁଥିଲୁ, ଦେଖିବା ପାଇଁ ମଧ୍ୟ ଇଚ୍ଛୁକ ଥିଲୁ। ଆମେ ଯଦି ଶ୍ରୀଯୁକ୍ତ ଉତ୍ତମ ମହାନ୍ତିଙ୍କ ବିଷୟରେ କଥା ହେବା, ସେ ପ୍ରଥମେ 1977 ମସିହାରେ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଅଭିମାନ ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିଲେ। ତା ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇଥିଲେ, ଯେମିତି ଉଦଣ୍ଡି ସୀତା, ଦଣ୍ଡା ବାଳୁଙ୍ଗା, ଭୀଷ୍ମ ପ୍ରତିଜ୍ଞା, ଏମିତି କରିକି 135ଟି ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଥିଲେ। ପ୍ଲସ୍ 30ଟି ବଙ୍ଗାଳୀ ଫିଲ୍ମ ମଧ୍ୟ କରିଥିଲେ, ଗୋଟେ ହିନ୍ଦୀ ଫିଲ୍ମ ମଧ୍ୟ କରିଥିଲେ। ଏମିତି ଅନେକ ହିଟ୍ ଫିଲ୍ମ ତାଙ୍କ ଜୀବନରେ ଅଛି। ତ ସେ ଏବେ ଆମକୁ ଛାଡ଼ିକି ପଳେଇଛନ୍ତି, ପରଲୋକ ହେଇଯାଇଛନ୍ତି। ତ ଯେଉଁମାନେ ବି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ପିକ୍ ଲେଭେଲକୁ ନେଇଥିଲେ, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ସମ୍ମାନିତ ଜାଗାରେ ପହଞ୍ଚିଥିଲା, ସେଇମାନଙ୍କ ପାଇଁ ଉତ୍ତମ ମହାନ୍ତି ବାବୁ ହୁଅନ୍ତୁ, ମିହିର ଦାସ ବାବୁ ହୁଅନ୍ତୁ କି ଆମର ବିଜୟ ମହାନ୍ତି ହୁଅନ୍ତୁ କି ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ସମସ୍ତେ ଗୋଟେ ସେ ଜମାନାରେ ସେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ପିକ୍ ଲେଭେଲକୁ ନେଇଥିଲେ। ତ ଏବେ ଜଣକ ପରେ ଜଣେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ଚାଲି ଯାଉଛନ୍ତି। ତ ବାକି ରହିଗଲେ କେବଳ ଆମର ମୁନ୍ନା ଭାଇ, ସିଦ୍ଧାନ୍ତ ମହାପାତ୍ର। ତ ଯେଉଁମାନେ ବି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରୁଛ, ଭଲ ପାଉଛ, ଯେତିକି ଦିନ ବି ଆମର ସିଦ୍ଧାନ୍ତ ମହାପାତ୍ର ଫିଲ୍ମ କରୁଛନ୍ତି ତାଙ୍କ ଫିଲ୍ମକୁ ଏନ୍ଜୟ କର, ଭରପୁର ଦେଖ, କାହିଁକିନା ଏମିତିଆ କଳାକାର ମାନେ ଥିଲେ ହିଁ ମିଳିବେ। ତ ସେମାନଙ୍କୁ ଏବେ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ପ୍ଲିଜ୍ ସପୋର୍ଟ କର। ତ ଉତ୍ତମ ମହାନ୍ତିଙ୍କୁ ଏଇ କିଛି ଦିନ ହେବ ଗୋଟେ ମେଜର ହାର୍ଟ ଆଟାକ୍ ଆସିଥିଲା, ତ ସେ ଯାଇକି ଚିକିତ୍ସା ହେଉଥିଲେ। ତ ଏଇ 2 ଦିନ ହେବ ତାଙ୍କର ଦେହାନ୍ତ ହେଇଗଲା। ତ ବାବୁସାନ ମହାନ୍ତି ମଧ୍ୟ ଥିଲେ ତାଙ୍କ ସାଙ୍ଗରେ, ନେଇକି ତାଙ୍କ ଶବ ସତ୍କାର କରାଗଲା। ତ ଏଇଭଳି କଳାକାର ଜଣକ ପରେ ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ଚାଲି ଯାଉଛନ୍ତି। ତ ଯେଉଁମାନେ ବି ଓଡ଼ିଶା ଲୋକ ରହିଲେ, ସେମାନେ ପ୍ଲିଜ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କର। ଯେଉଁ କଳାକାର ଭଲ କଳାକାର ସେମାନଙ୍କୁ ମଧ୍ୟ ସପୋର୍ଟ କର। ବାକି ଆଉ କ'ଣ କହିବି, ତ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ମିଳିବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।